ବେକାର ଚର୍ଚ୍ଚା ମୂଲ୍ୟ କିଛି ନାହିଁ। କିଏ ଯଦି ସେ ବିଜେପିରେ ମିଶିବେ, ଯଦି ବିଜେଡ଼ି ବାଲା ବ୍ୟାକୁଳ ଏତେ ବିଜେପିରେ ମିଶିଗଲା, ବିଜେପିରେ ମିଶିଗଲା, ବିଜେପି ବିଜେଡ଼ି ବାଲା କହୁଛୁ ଏତେ ଭୟ, ତାକୁ ତଡ଼ୁଛ କାହିଁକି, ତାକୁ କୋଳଉନ। ଯଦି ଏତେ ମୂଲ୍ୟବାନ ସମ୍ପତ୍ତି ସେ ବିଜେପିରେ ମିଶିଗଲା, ବିଜେପିରେ ବାରମ୍ବାର କେବଳ ବିଜେପି ବିଜେଡ଼ି ବାଲା କହୁଛନ୍ତି, ଆମେ ଯାହାଙ୍କୁ ରିଜେକ୍ଟ କରୁଛୁ ତାକୁ କୋଳଉଛନ୍ତି, କ'ଣ ବାସିଗଲା? ତେବେ ତାକୁ ରସଦ ଖାଇଦେଇ ଖଦା କରି ପକାଇଦେଲ, ସେ ତା'ର କେଉଁଠି ହେଲେ ବାଛିବ, କେଉଁଠିକି ଯିବ, ତା ଅସ୍ତିତ୍ୱ ରଖିବ? ଏଗୁଡ଼ା ଠିକ କଥା ନୁହେଁ। ସିଏ ଆଉ ଗୋଟେ କାଲି କଥା କହିଛନ୍ତି ଯେ ମାନ୍ୟବର ମୁଖ୍ୟମନ୍ତ୍ରୀ ବାର ବାର ତାଙ୍କୁ କରିବା ପାଇଁ, କିନ୍ତୁ ତଳସ୍ତର ନେତାମାନଙ୍କୁ ମାନେ ଯିବା ପାଇଁ ଦେଉନାହାନ୍ତି। ସେଗୁଡ଼ାକ ମିଛ କଥା, ଏଗୁଡ଼ା ମୁଖ୍ୟମନ୍ତ୍ରୀ ଡାକିବେ ତଳସ୍ତର ଲୋକ ରଖିଦେବେ, ଏଗୁଡ଼ା ଚିପ୍ ଟକ୍ ଶସ୍ତା କଥା। ମୁଖ୍ୟମନ୍ତ୍ରୀ ଜଣଙ୍କୁ ଡାକିବେ ଏ ତଳସ୍ତର ଲୋକ ରଖିଦେବେ, ଏଗୁଡ଼ା ମୁଁ ଶୁଣିବା ପାଇଁ ପ୍ରସ୍ତୁତ ନୁହେଁ, ଏଗୁଡ଼ା କଞ୍ଚା ମିଛ ଶସ୍ତା କଥା। ନାଇଁ ମିଛ, ସେ ପ୍ରଦୀପ ମିଛ କଥା କହୁଛି। ମୁଖ୍ୟମନ୍ତ୍ରୀ ଚାହିଁବେ ସାକ୍ଷାତ ତାକୁ ମିଳିବନି, ଏଗୁଡ଼ା ଇମ୍ପସିବୁଲ କଥା, ମୁଁ ଶୁଣିବା ପାଇଁ ପ୍ରସ୍ତୁତ ନୁହେଁ। କିଛି ନାହିଁ, କିଛି ନାହିଁ, କ'ଣ ସତ କହିବ? ଏତେ ତ ଦଣ୍ଡ ପାଇଲା, ଏତେ ଗଲା, ଜେଲ୍ ଗଲା, ସବୁ ଗଲା, କିଛି ତ ବାହାରିଲାନି, ଆଉ କ'ଣ ସତ କହିବ? କିଛି ନାହିଁ, କିଛି ନାହିଁ, କିଛି ନାହିଁ, ଗୋଟେ ଡ୍ରାମା ଚାଲିଛି। ଯଦି ବିଜେପିରେ ଜଏନ୍ କରିବା କଥା ଜଏନ୍ କରିଛ, ଯଦି ନ କରିବ ବିଜେଡ଼ି, ତୁମର ଏତେ ଭୟ ତାକୁ ରଖିଦିଅ, ତୁମ ଦଳରେ ଖାତିର ନାହିଁ। କଂଗ୍ରେସ କାହାକୁ ଅପେକ୍ଷା ନାହିଁ, 2024 ରାହୁଲ ଗାନ୍ଧୀ ନେତୃତ୍ୱରେ ଦିଲ୍ଲୀରେ ସରକାର କରିବ, ଓଡ଼ିଶାର ସର୍ବପ୍ରଥମ ମୁଖ୍ୟମନ୍ତ୍ରୀ ହେବ, ବଢ଼ିଆ ସରକାର ହେବ।